Good morning, all of you. Welcome to my YouTube channel Cooking Lover Swati. ଚାଲନ୍ତୁ ଆଜି ମୋ ସ୍ୱାମୀ ଆଣିଥିବା ବତକ ମାଂସକୁ ରୋଷେଇ କରିବା। ସେଥିପାଇଁ କଡ଼େଇ କରି ବସାଇଦେବା, ପିଆଜ ଦେଇଦେବା। ପିଆଜରେ ସେଥିରେ ପିଆଜ ଟମାଟୋ ସେଥିରେ କଷି ହେଇଗଲା ପରେ ସେଥିରେ ଆମେ ବାଟି ରଖିଥିବା ଜିରା, ଗୋଟା ଗରମ ମସଲା, ରସୁଣ, ଅଦା ଦେଇକି ଗୋଟା ଯେତିକି ଗରମ ମସଲା ଦେଇଥିବା ତାକୁ ଭଲ ଭାବରେ କଷିବା। ତାପରେ ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲା ଦେଇକି କଷିବା ପରେ ତେଲ ଛାଡ଼ିଯିବ। ସେଥିରେ ଆମେ ଦେଇଦେବା ବତକ ମାଂସ ଦେଖିପାରୁଥିବେ। ତାକୁ ଭଲ ଭାବରେ ଗୋଳେଇକି ସେଥିରେ ସାରୁ ଆଉ ଆଳୁ ଦେଇକି ଭଲ ଭାବରେ ତାକୁ କଷିକି 10-15 ମିନିଟ୍ ତାକୁ ଢାଙ୍କିବେ। 2-3 ଥର ଏମିତି 10-15 ଥର କରିକି ଢାଙ୍କିବେ। ଦେଖିବେ ବତକ ମାଂସ ଦେହରୁ ତେଲ ଛାଡ଼ିବନି। ଅଳ୍ପ ତେଲ ଦେବେ, କାହିଁକିନା ତେଲ ଦେହ ପାଇଁ ହିତକର ନୁହେଁ। ଦେଖନ୍ତୁ ପୁରା ଲାଲ ଲାଲ ପୁରା ମଟନ୍ ଭଳିଆ ପୁରା କଷି ହେଇଗଲାଣି। ସେଥିରେ ଆମେ ଉଷୁମ ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ ବି ହେବ, ଉଷୁମ ପାଣି ଦେଲେ ବି ହେବ। ତ ଦେଖିପାରୁଥିବେ ମଟନ୍ ଭଳିଆ କେତେ ସୁନ୍ଦର ଗ୍ରେଭି ହେଇଛି ଆଉ ପୁରା ଟେଷ୍ଟି ମଧ୍ୟ ହେଇଥିଲା। ଏଇ ଭିଡ଼ିଓଟି ଦେଖିକି କେମିତି ଲାଗିଲା ନିହାତି ଜଣେଇବେ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି। ଜୟ